ନମସ୍କାର। ଆଜି ଏକ ଦୁଃଖନୀୟ ବିଷୟ ମୁଁ ଆପଣଙ୍କ ପାଖକୁ ନେଇକି ଆସିଛି। ଆପଣ କହିପାରନ୍ତି ଏଇଟା ବହୁତ ଦୁଃଖ ମତେ ହେଇଛି ଏବଂ ଭାରତବାସୀଙ୍କୁ ମଧ୍ୟ ହେଇଛି, ଓଡ଼ିଶାବାସୀକୁ ହେଇଛି, ଗୋଟେ କଂଗ୍ରେସ ଦଳକୁ ହେଇଛି, ପ୍ରତି ଲୋକଙ୍କୁ ଏଇଟା ଦୁଃଖର ବିଷୟ ଅଟେ। କାହିଁକି ଆମ ଭାରତର 13ତମ ପ୍ରଧାନମନ୍ତ୍ରୀଙ୍କର 92 ବର୍ଷରେ ବିୟୋଗ ହେଇଛି। 13ତମ ପ୍ରଧାନମନ୍ତ୍ରୀ କିଏ ଥିଲେ ଆପଣ ଭାବୁଥିବେ? ମନମୋହନ ସିଂ। ପିଲାଟି ବେଳୁ ବିଚକ୍ଷଣ ବୁଦ୍ଧି ଏବଂ ପଢାରେ ଆଗୁଆ ଥିଲେ ମଧ୍ୟ। ଆପଣ ମନମୋହନ ସିଂଙ୍କୁ ସଦାବେଳେ ପ୍ରାୟ କୁହନ୍ତି ଯେ ସାଇଲେଣ୍ଟ ପ୍ରଧାନମନ୍ତ୍ରୀ, ସାଇଲେଣ୍ଟ ପ୍ରଧାନମନ୍ତ୍ରୀ, କିଛି କୁହନ୍ତିନି, ପାଟି ଫିଟେନି, କାମରେ ସେ କରିକି ଦେଖାନ୍ତି, କଥାରେ ନୁହଁ। କାମରେ କରୁଥିବା ଲୋକ ମଧ୍ୟରୁ ସେ ଏକ ଅନ୍ୟତମ ଅଟନ୍ତି। ଆପଣ ଦେଖିଥିବେ ଯେତେବେଳେ 1991 ମସିହାରେ ବହୁତ ବଡ ଫାଇନାନ୍ସିଆଲ କ୍ରାଇସିସ୍ ହେଇଥିଲା ଏବଂ ଭାରତ ଚାଲିବା ପାଇଁ 15 ଦିନର ପଇସା ବା ପୁଞ୍ଜି ଆମ ପାଖରେ ଥିଲା ଏବଂ ସେଇ 15 ଦିନର ପୁଞ୍ଜିକୁ ହିଁ ଆଶା କରି ଭାରତ ଥିଲା। ସେତେବେଳେ ପିଭି ନରସିଂହା ରାଓ ଥାନ୍ତି ଭାରତର ପ୍ରଧାନମନ୍ତ୍ରୀ ଓ ଫାଇନାନ୍ସ ମିନିଷ୍ଟର ଥାନ୍ତି ମନମୋହନ ସିଂ, ଯାହାକୁ ଆମେ ବିତ୍ତମନ୍ତ୍ରୀ ମଧ୍ୟ କହୁଛୁ। ସେତେବେଳେ ପିଭି ନରସିଂହା ରାଓ ତାଙ୍କୁ ଜିମ୍ମେଦାରୀ ଦେଇଥିଲେ ଯେ ଏଇଟା ତମ କାମ, ଯେ ଭାରତକୁ ତମେ ଏବେ ଏ ଆର୍ଥିକ ପରିସ୍ଥିତିରୁ ଉଦ୍ଧାର କର। ସେଥିପାଇଁ ମନମୋହନ ସିଂ ମଧ୍ୟ ଇଂଲଣ୍ଡରେ ଭାରତର ସୁନାକୁ ବନ୍ଧା ରଖି 300 କୋଟି ଟଙ୍କା ଆଣିଥିଲେ ଏବଂ ଲଗାତାର ଭାବେ ଭାରତକୁ ଉନ୍ନତି କରିବା ପଥରେ ଆଗେଇ ଚାଲିଥିଲେ। ଏବଂ ସେବେଠୁ ଆପଣ ଦେଖିବେ ଆମର ପିପିପି ରେସିଓ 1991 ମସିହାରେ ପୁରା ଭାଙ୍ଗି ଭୁଙ୍ଗି ପୁରା ତଳ ସ୍ତରରେ ଥିଲା। ଏବେ ଆପଣ ଦେଖିବେ ତୃତୀୟ ନମ୍ବର, ପ୍ରଥମରେ ଚାଇନା, ଦ୍ୱିତୀୟରେ ୟୁଏସଏ ଏବଂ ତୃତୀୟରେ ଭାରତ। ଏହା କେବେ ଖସିବନି ମୁଁ ଭାବୁଛି, କାହିଁକି ନା ଏତେ ବଡ ଲୋକଙ୍କ ଅବଦାନ ଏବଂ ତାଙ୍କର ଇକୋନୋମିକ୍ସ ଏବଂ ତାଙ୍କର ଯୋଉ ଭଳିଆ ଜ୍ଞାନ ଥିଲା ତାହାର ପରିଣତି ଏଇଟା। ଯେତେବେଳେ 2014 ମସିହାରେ ନରେନ୍ଦ୍ର ମୋଦିକୁ ସେ ଭାରତର ଡୋରି ସମ୍ଭାଳିବାକୁ ଦେଲେ ବା ସତ୍ତା ଦେଲେ, ସେତେବେଳେ ମଧ୍ୟ ତାଙ୍କୁ ଏଇ ଜିନିଷଟା ମନେ ପକେଇ ଦେଇଥିଲେ ଯେ ସେଇ ସମୟରେ 15 ଦିନ ଭାରତ ବଞ୍ଚିଦେବାର ଥିଲା ଏବଂ ତାକୁ ମୁଁ ସେଇଠୁ ଉଦ୍ଧାର କରିକି ଆଣିକି ଆଜି ଏତେ ବଡ ଭାରତ ବା ଏତେ ସୁଦୃଢ ଭାରତ ବା ପ୍ରଗତିଶୀଳ ଭାରତ ହେଇଛି। ଏଇ ଜିନିଷଟାକୁ ସଦାବେଳେ ଆପଣ ମନେ ରଖିଥିବେ। ମନମୋହନ ସିଂ ଯିଏକି ଗ୍ଲୋବାଲାଇଜେସନ ହଉ, ପ୍ରାଇଭେଟାଇଜେସନ ହଉ ଏବଂ ଫୁଡ ଲାଇସେନ୍ସ ଭଳି, ଫୁଡ ଇଣ୍ଡଷ୍ଟ୍ରି ଭଳି କେତେ ବଢିଆ କେତେ କେତେ ଜିନିଷ ମଧ୍ୟ କରିଛନ୍ତି। ଏବଂ ସବୁଠୁ ବେଶୀ ଆପଣ ଦେଖିଥିବେ ଏଜୁକେସନ ଉପରେ ମଧ୍ୟ ବହୁତ ତାଙ୍କର ଅବଦାନ ଅଛି। ଯଦି ନଥାନ୍ତା ରାଇଟ୍ ଟୁ ଏଜୁକେସନ ଭଳି ଏକ ପଲିସି ତିଆରି ହେଇପାରିନଥାନ୍ତା। ଆପଣ ଭାବନ୍ତୁ, ରାଇଟ୍ ଟୁ ଏଜୁକେସନ ଏତେ ଭଲ ପଲିସି ତିଆରି କଲା ପରେ ଆପଣ ଜାଣିପାରୁଥିବେ ରାଇଟ୍ ଟୁ ଏଜୁକେସନ ଦ୍ୱାରା କେମିତି ଗରିବ ଶ୍ରେଣୀର ପିଲା, ଆର୍ଥିକ ଅନଗ୍ରସର ଥିବା ପିଲା କେମିତି ପ୍ରାଇଭେଟ ସ୍କୁଲ ଏବଂ ଉଚ୍ଚ ଶିକ୍ଷା ଏବଂ କ୍ୱାଲିଟି ଏଜୁକେସନ କେମିତି ପାଇପାରିବେ, ତାଙ୍କର ଅବଦାନ ମଧ୍ୟ ଅତୁଳନୀୟ ଅଟେ ଏଥିପାଇଁ। ଏବଂ ଓଡ଼ିଶା ପୁରା ଭାରତ ବର୍ଷ ସମସ୍ତେ ଏଇ ଶିକ୍ଷା ବ୍ୟବସ୍ଥାକୁ ଆପଣ ନେଇ ବିଭିନ୍ନ ପ୍ରକାର ବଡ଼ ସ୍କୁଲରେ ମଧ୍ୟ ଶିକ୍ଷା ତାଙ୍କୁ ମାଗଣାରେ ମିଳିପାରୁଛି। ତେଣୁ ଏଇଭଳିଆ ଭିଜନାରୀ ପ୍ରାଇମ ମିନିଷ୍ଟର ଏବଂ ତାଙ୍କର ସଦା କାମରେ ହିଁ ଥିଲା ଫୋକସ, କଥାରେ ନୁହଁ, କାମରେ ଫୋକସ ଥିଲା, ଯାହାକୁ ଆମେ ହରେଇ ଏକ କହିବାକୁ ଗଲେ ଭାରତର ଏକ ବିଶାଳ ଖୁମ୍ବକୁ ହରାଇ ଯାଇଛେ। ଏବଂ ସେଥିପାଇଁ ମଧ୍ୟ ମୁଁ ଭାରି ମର୍ମାହତ ଅଛି ଏବଂ ଓଡ଼ିଶାବାସୀ ମର୍ମାହିତ, ଭାରତ ମର୍ମାହିତ, ସମସ୍ତେ ମର୍ମାହିତ। ଏତେ ଭଲ ପ୍ରାଇମ ମିନିଷ୍ଟରକୁ, ଏକ୍ସ ପ୍ରାଇମ ମିନିଷ୍ଟର ଆମେ ହରେଇ ସମସ୍ତେ ମର୍ମାହିତ। ତାଙ୍କର ଯୋଉ ପଲିସି ତିଆରି କରିଥିଲେ ଲୋକମାନଙ୍କ ପାଇଁ ଏବଂ ଲୋକମାନେ ସେଥିରେ ବହୁତ ଉପକୃତ ଅଛନ୍ତି। ଏବଂ ଶିକ୍ଷା ଅଧିକାର ଆଇନ ତ ଆପଣ ଭାବି ପାରୁଥିବେ ଗୋଟେ ପ୍ରକାରର ଭିଜନ, ଭାରତରୁ କେମିତି ଭାବରେ ସବୁ ପିଲାମାନେ ଶିକ୍ଷା ପାଇପାରିବେ, ଉଚ୍ଚ ଶିକ୍ଷା ପାଇପାରିବେ, କ୍ୱାଲିଟି ଏଜୁକେସନ କେମିତି ମାଗଣା ସବୁ ପ୍ରାଇଭେଟ ସ୍କୁଲରେ ପାଇପାରିବେ। ତାଙ୍କର ଏଇ ଯୋଉ ଅବଦାନଟା ବେଶୀ କରି ମଧ୍ୟ ପୁରା ହୃଦୟକୁ ସ୍ପର୍ଶ କରିଛି। ଏବଂ ଏଇ ଯୋଉ ପଲିସି ଦ୍ୱାରା କେତେ ଉନ୍ନତି ଭାରତ ହବ ଆଗାମୀ 50 ବର୍ଷ ଭିତରେ, ଏଇ ପଲିସି ଦ୍ୱାରା ବହୁତ ପିଲାମାନେ ମଧ୍ୟ ଅଗ୍ରଣୀ କରିପାରିବେ। ତେଣୁ ମୁଁ ମର୍ମାହିତ, ବହୁତ ମର୍ମାହିତ ଏଇଭଳିଆ ପ୍ରାଇମ୍ ମିନିଷ୍ଟରଙ୍କୁ ହରେଇ। ଏବଂ ସେଥିପାଇଁ ମୁଁ ତାଙ୍କ ବିଷୟରେ ଭାବିଲି, ଏକ ଛୋଟ ଭିଡ଼ିଓଟେ ହଉ ବରଂ କରିବି ତାଙ୍କ ଅବଦାନ ପାଇଁ। ଭଲ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।